ଲେଗୋ ହାଉସ୍ ହେଉଛି ଏକ 12,000 ବର୍ଗ ମିଟର କୋଠା। ଏଥିରେ 25 ମିଲିୟନ ଲେଗୋ ଇଟା ବ୍ୟବହୃତ ହେଉଛି। ଏହା ଲେଗୋଲ୍ୟାଣ୍ଡ ଏବଂ ଲେଗୋ ଗ୍ରୁପ୍ ମୁଖ୍ୟାଳୟ ନିକଟରେ ଅବସ୍ଥିତ। ଏହା ବିଲଣ୍ଡକୁ ସୂଚାଇ ହୋମ୍ ଅଫ୍ ବ୍ରିକ୍ ଭାବରେ ମଧ୍ୟ ଜଣାଶୁଣା, ଯେଉଁଠାରେ ଲେଗୋ ଉତ୍ପନ୍ନ ହେଉଥିଲା। ଲେଗୋ ଇଟା ପ୍ରୋଗ୍ରାମିଂ, ରୋବୋଟ ଏବଂ ଆନିମେସନ୍ ମଡେଲ ସହିତ ଶାରୀରିକ ଏବଂ ଡିଜିଟାଲ ନିର୍ମାଣ ପାଇଁ ପରିଦର୍ଶକମାନେ ସେମାନଙ୍କର ପରିଦର୍ଶନ ସମୟରେ ବିଭିନ୍ନ କାର୍ଯ୍ୟକଳାପ ଅନୁଭବ କରିପାରିବେ। ଏହି କେନ୍ଦ୍ରର ପରିଦର୍ଶକମାନଙ୍କ ଅଭିଜ୍ଞତାରେ 4ଟି ଅଭିଜ୍ଞତା ଜୋନ୍, 2ଟି ପ୍ରଦର୍ଶନୀ ଏବଂ ଲେଗୋ ସଂଗ୍ରହାଳୟ ଅନ୍ତର୍ଭୁକ୍ତ, ଯାହା ଲେଗୋ ବ୍ରାଣ୍ଡ ଏବଂ କମ୍ପାନୀର ଇତିହାସ ପ୍ରଦର୍ଶନ କରେ। ଲେଗୋ ହାଉସ୍ ଏହାର ଅଭିନବ ଡିଜାଇନ୍ ପାଇଁ ସ୍ୱୀକୃତିପ୍ରାପ୍ତ, ଯାହା ଲେଗୋ ବ୍ରାଣ୍ଡକୁ ପ୍ରତିଫଳିତ କରିବାକୁ ଲକ୍ଷ୍ୟ ରଖିଥିଲା। ଏହି ବିଲ୍ଡିଂରେ 21ଟି ଷ୍ଟେଜ୍ ବ୍ଲକ୍ ଅନ୍ତର୍ଭୁକ୍ତ ହୋଇଛି, ଯାହା ଲେଗୋ ଇଟା ସଦୃଶ 9ଟି ଛାତର ଟେରାସ୍ ସହିତ ପିଲାମାନଙ୍କ ଖେଳ କ୍ଷେତ୍ର ଅଛି। ଏହି ଘରଟି ବାଜିରାକେ ଇଂଲିଶ ଗ୍ରୁପ୍ ଦ୍ୱାରା ଡିଜାଇନ୍ କରାଯାଇଥିଲା ଏବଂ 28 ସେପ୍ଟେମ୍ବର 2017ରେ ଏହାର ଉଦ୍ଘାଟନ କରାଯାଇଥିଲା। ଏହି କୋଠାଟି ଲେଗୋ ସିଷ୍ଟମ୍ ଏସ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ। ଲେଗୋ ହାଉସ୍ 21ଟି ଧଳା ଲେଗୋ ଇଟା ଗଦା ସଦୃଶ ପରିକଳ୍ପନା କରାଯାଇଥିଲା, ଯାହା ପରସ୍ପର ଉପରେ ନିର୍ମିତ। ଏହି ବିଲ୍ଡିଂରେ ଏକ ଆନ୍ତଃ-ସଂଯୋଗକାରୀ ମଡୁଲାର ସ୍ପେସ୍ ରହିଛି, ଯାହା ପ୍ରଦର୍ଶନୀ ଏବଂ ପରିଦର୍ଶକମାନଙ୍କ ପାଇଁ ଅଭିଜ୍ଞତା କ୍ଷେତ୍ର ଅଟେ। ସମଗ୍ର ନିର୍ମାଣରେ ଭୂମି ଉପରେ 8,500 ମିଟର ସ୍କୋୟାର ଏବଂ 3,400 ମିଟର ସ୍କୋୟାର ବେସମେଣ୍ଟ ସ୍ପେସ୍ ଅଛି। ମଡୁଲାର ସ୍ପେସ୍ ଗୁଡ଼ିକ ସିଡ଼ି, ରେମ୍ପ ଏବଂ ବ୍ରିଜ୍ ବ୍ୟବହାର କରି ପରିଦର୍ଶନ କରାଯାଇପାରିବ, ତଥାପି ପ୍ରତ୍ୟେକଟି ସ୍ୱାଧୀନ ଭାବରେ ବ୍ୟବହୃତ ହେବା ପାଇଁ ଡିଜାଇନ୍ କରାଯାଇଥିଲା। ଅଜ୍ଞାତ ବଜେଟରେ 4 ବର୍ଷ ମଧ୍ୟରେ ଲେଗୋ ହାଉସ୍ ନିର୍ମାଣ କରାଯାଇଥିଲା। 2014ର ପ୍ରାରମ୍ଭରେ 6ଟି ଲେଗୋ ଆକୃତିର ଫାଉଣ୍ଡେସନ୍ ଇଟା ସ୍ଥାପନ ସହିତ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଲେଗୋ ହାଉସ୍ର ନିର୍ମାଣ ମୁଖ୍ୟତଃ କଂକ୍ରିଟ ଏବଂ ଇସ୍ପାତକୁ ନେଇ ଗଠିତ। ଏହା 2017 ମସିହାରେ ଖୋଲିଥିଲା। ଲେଗୋ ହାଉସ୍ ଏହାର ଅଭିନବ ଡିଜାଇନ୍ ଏବଂ ଏହାର ଇଣ୍ଟରାକ୍ଟିଭ୍ ପରିଦର୍ଶକ ଅଭିଜ୍ଞତା ପାଇଁ ସ୍ୱୀକୃତିପ୍ରାପ୍ତ। ଭଲ ଡିଜାଇନ୍ ପୁରସ୍କାର 2018ରେ ଲେଗୋ ହାଉସ୍କୁ ପରିବେଶ ବର୍ଗରେ ସ୍ୱୀକୃତି ଦେଇଥିଲା। 2019ରେ ସିଭିକ୍ ଟ୍ରଷ୍ଟ ପୁରସ୍କାର ଦ୍ୱାରା ବିଲ୍ଡିଂର ସ୍ଥାପତ୍ୟକୁ ମଧ୍ୟ ସ୍ୱୀକୃତି ଦିଆଯାଇଥିଲା। ବ୍ରାଣ୍ଡ ସେଣ୍ଟର ବର୍ଗରେ ଉଲ୍ଲେଖନୀୟ ସଫଳତା ପାଇଁ କୋଠାଟି ଟି ପୁରସ୍କାରରେ ସ୍ୱୀକୃତି ଲାଭ କଲା।